ଜୟ ଜଗନ୍ନାଥ। 1764 ମସିହା କଥା। ଫ୍ରାନ୍ସରୁ ଗୋଟିଏ ଜାହାଜ ବଙ୍ଗୋପସାଗର ହୋଇ ପଣ୍ଡିଚେରୀ ଆସୁଥିଲା। ଜାହାଜର କ୍ୟାପ୍ଟେନର ନାଁ ଥିଲା ଆଲବର୍ଟ ବିଟୋ। ସେ ପଣ୍ଡିଚେରୀରେ ଏକ ନୂତନ ଗିର୍ଜା ପାଇଁ ଗୋଟିଏ ବଡ଼ ଘଣ୍ଟା ଏବଂ କିଛି ରତ୍ନ ନେଇ ଆସୁଥିଲେ। ଜାହାଜ ଫ୍ରାନ୍ସ ବନ୍ଦର ଛାଡ଼ିବା ପରେ କ୍ୟାପ୍ଟେନ ଡେକ୍ ଉପରକୁ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିଲେ, ଏକ ବିରାଟକାୟ ତିମି ମାଛ ଜାହାଜ ଅଭିମୁଖେ ଦ୍ରୁତ ଗତିରେ ମାଡ଼ି ଆସୁଛି। ତିମି ମାଛ ଏତେ ବିରାଟ ଥିଲା ଯେ ଜାହାଜଟି ତା ଗର୍ଭରେ ଲୀନ ହୋଇଯିବ। କ୍ୟାପ୍ଟେନ ବିଟୋ ପୁଣି ଦେଖିଲେ ଯେ ତିମି ମାଛ ପଛେ ପଛେ ଛୁଟିଛି ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା। ଜାହାଜଟି ଧ୍ୱଂସ ପାଇବା ପାଇଁ ଅଳ୍ପ ସମୟ ଲାଗିବ। ଏହି ଦୃଶ୍ୟ ଦେଖି ସେ ଥରି ଉଠିଲେ। ବିପଦ ଘଣ୍ଟି ଶୁଣି ସମସ୍ତେ ଡେକ୍ ଉପରକୁ ଧାଇଁ ଆସିଲେ। କ୍ୟାପ୍ଟେନ ସମସ୍ତଙ୍କୁ ଘଟଣାଟି ସ୍ୱଚକ୍ଷୁରେ ଦେଖାଇ ଦେଇ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ନିର୍ଦ୍ଦେଶ ଦେଲେ। ସେହି ଜାହାଜରେ କୁଳଶେଖର ସୌଦାଗର ନାମକ ଜଣେ ଓଡ଼ିଆ ଯାତ୍ରୀ ମଧ୍ୟ ଯାତ୍ରା କରୁଥିଲେ। କ୍ୟାପ୍ଟେନ ଲକ୍ଷ୍ୟ କଲେ, କୁଳଶେଖର ଜାହାଜ ଭିତରେ ନିଶ୍ଚଳ ହୋଇ ବସିଛନ୍ତି। ତା ଆଗରେ ଏକ ଚିତ୍ରପଟ ରହିଛି ଏବଂ ସେ ଗୁଣୁ ଗୁଣୁ ହୋଇ କିଛି କହୁଛନ୍ତି। କ୍ୟାପ୍ଟେନ ତା ପାଖକୁ ଯାଇ ପଚାରିଲେ, ତମେ ଏଠି କ'ଣ କରୁଛ? କୁଳଶେଖର କହିଲେ, ମୁଁ ବିପଦରୁ ରକ୍ଷା ପାଇବା ପାଇଁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। କ୍ୟାପ୍ଟେନ ପଚାରିଲେ, ଜଗନ୍ନାଥ କିଏ? କେଉଁଠି ରୁହନ୍ତି? ସେ କ'ଣ ଏ ବିପଦରୁ ଜାହାଜକୁ ରକ୍ଷା କରିପାରିବେ? କୁଳଶେଖର କହିଲେ, ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ସେ କେତେ କାହାକୁ କେତେ ଥର ବିପଦରୁ ଉଦ୍ଧାର କରିଛନ୍ତି। ସିଏ ଯାହାକୁ ରକ୍ଷା କରିବେ କେହି ମାରିପାରିବେ ନାହିଁ, ଯାହାକୁ ମାରିବେ କେହି ରକ୍ଷା କରିପାରିବେ ନାହିଁ। ସେ ଶ୍ରୀକ୍ଷେତ୍ର ପୁରୀ ହେଉଛି ତାଙ୍କର ନିତ୍ୟ ଧାମ। କ୍ୟାପ୍ଟେନଙ୍କ ହାତ ଛାଇଁ ଛାଇଁ ଯୋଡ଼ି ହୋଇଗଲା। ସେ ଚିତ୍ରପଟକୁ ଚାହିଁ କହିଲେ, ଯଦି ଜଗନ୍ନାଥ ଏ ବିପଦରୁ ଜାହାଜକୁ ରକ୍ଷା କରନ୍ତି, ମୁଁ ପଣ୍ଡିଚେରୀ ଗିର୍ଜାକୁ ଯାଉଥିବା ଘଣ୍ଟି ସହ ସମସ୍ତ ରତ୍ନ ତାଙ୍କ ପାଦ ତଳେ ଅର୍ପଣ କରିବି। ଡେକ୍ ଉପରେ ଯାତ୍ରୀମାନେ ସ୍ୱଚକ୍ଷୁରେ ତିମି ମାଛ ଦେଖି ଜୀବନ ବିକଳରେ ଆକୁଳ ଚିତ୍କାର ଶୁଣି କ୍ୟାପ୍ଟେନ ଡେକ୍ ଉପରକୁ ଆସି ଦେଖିଲେ, ତିମି ମାଛ ଜାହାଜର ଅତି ନିକଟତର। କ୍ୟାପ୍ଟେନ ଜଗନ୍ନାଥଙ୍କୁ ସ୍ମରଣ କରୁ କରୁ ଦେଖିଲେ, ତିମି ମାଛର ଗତି ହଠାତ୍ ବନ୍ଦ ହୋଇଗଲା। କିଛି ସମୟ ପରେ ତିମି ମାଛ ଅନ୍ୟ ଦିଗକୁ ଛୁଟିଗଲା, ସତେ ଯେପରି ତାର ଜୀବନ ରକ୍ଷା ପାଇଁ ପ୍ରାଣମୂର୍ଚ୍ଛା ପଳାଇ ଯାଉଛି। ସେ ଦେଖିଲେ, ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ତିମି ମାଛ ପଛେ ପଛେ ଗୋଡ଼ାଉଛି, ସତେ ଯେପରି ବାତ୍ୟାଟି ତାକୁ ନାଶ କରିବାକୁ ଚାହୁଁଛି। ଜାହାଜ ବିପଦରୁ ମୁକ୍ତି ପାଇଲା ପରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣିପାତ କରି ଭକ୍ତଙ୍କ ସହିତ ହାତ ମିଳାଇଲେ। କ୍ୟାପ୍ଟେନଙ୍କ ନିର୍ଦ୍ଦେଶ ମତେ ଜାହାଜ ଶ୍ରୀକ୍ଷେତ୍ର ଅଭିମୁଖେ ଚାଲିଲା। ଶ୍ରୀକ୍ଷେତ୍ରରେ ପହଞ୍ଚି କ୍ୟାପ୍ଟେନ ବିଟୋ ସମସ୍ତ ରତ୍ନ ଓ ବିରାଟକାୟ ଘଣ୍ଟି ଜଗନ୍ନାଥଙ୍କ ପାଦପଦ୍ମରେ ଅର୍ପଣ କଲେ। କ୍ୟାପ୍ଟେନ ବିଟୋଙ୍କ ପ୍ରଦତ୍ତ ସେହି ବିରାଟ ଘଣ୍ଟି ଏବେ ମଧ୍ୟ ଶ୍ରୀମନ୍ଦିରର ନୀଳାଦ୍ରି ବିହାରରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ସୁରକ୍ଷିତ ହୋଇ ରହିଛି। ସେଥିରେ ଫ୍ରେଞ୍ଚ ଭାଷାରେ ମଧ୍ୟ ଲେଖା ହୋଇଛି, ଲେଲିବର୍ଟେ ଡେ ପେଡ୍ରୋ ମୁଡେଲି କୋଟ୍ ଡି ଲେ କ୍ୟାମ୍ପ ଡେ ଫ୍ରାନ୍ସ ମେ ନନ୍ ମେ ପେରେର if ପେରସେ 900 ଏ ପଣ୍ଡିଚେରୀ 1746 କାଣ୍ଟା ବେଟସ୍ୱାମିଂ ଟ୍ୟୁବ୍, ଫ୍ରାନ୍ସ ଭାଷାରେ ଲେଖା ହୋଇଛି। ଆଜି ତ ଶୁଣିଲେ ଆପଣ ଗୋଟେ ଜଗନ୍ନାଥଙ୍କ ଭକ୍ତ ଚରିତ୍ର କାହାଣୀ। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯଦି କିଛି ସଜେସନ୍ ଅଛି ତ ଆପଣ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।